ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏ ଜଙ୍ଗଲ ମଧ୍ୟରେ। ଜଙ୍ଗଲରେ କିଭଳି ଯେଉଁ ନିଆଁ ଲାଗିଛି, କେହି ଜଣେ ଦୁର୍ବୃତ୍ତ ଯେଉଁ ନିଆଁ ଲଗେଇଛନ୍ତି। ଏଥିରେ ଜଣେ ଯିଏ ବି ନିଆଁ ଲଗେଇଛନ୍ତି, ସେ ଲୋକ ଜାଣିବା ଦରକାର ଏଠି କେତେ ନା କେତେ ଗୋଟେ କୀଟ ପତଙ୍ଗ ଯେଉଁ ରହିଥିଲେ, କେତେ ବନ୍ୟ ଜନ୍ତୁ ମଧ୍ୟ ରହିଥିଲେ ଆଉ ଔଷଧୀୟ ଗୁଣ ଗଛ ମଧ୍ୟ ରହିଥିଲା। କିନ୍ତୁ ଆଜି ଏଇ ଯେଉଁ ନିଆଁ ଯେଉଁ ଲାଗିଛି, ନିଆଁରେ ଆଉ ଯେଉଁ ଲାଗିବା ଦ୍ୱାରା ଅନେକ ବନ୍ୟ ପଶୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଥିରେ ଆମେ ଯଦି ଦେଖିବା, ଯଦି ଆମେ ଯଦି ଭାବିବା, ଯଦି ଆମର ଘର ଯଦି ପୋଡ଼େଇ ଦିଆଯାଇଥାନ୍ତା କିମ୍ବା ଆମମାନଙ୍କୁ ଯଦି ଏମିତି ଯଦି କରାଯାଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ସେମାନଙ୍କର ଗୋଟେ ଜୀବନ ରହିଛି। କିନ୍ତୁ ସେମାନେ ଯେଉଁ ହନ୍ତସନ୍ତ ହେଇଯାଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଇଯାଉଛନ୍ତି, ଏହା ଏକ ଦୁଃଖର ବିଷୟ ଯେ କେବେ ଲୋକ ସଚେତନତା ହେବେ, କେବେ ଲୋକମାନେ ଚେତିବେ ଯେ ଜଙ୍ଗଲକୁ ସୁରକ୍ଷା ଦେବେ ଆଉ ଜଙ୍ଗଲର ଆଉ ଯେତିକି ଯେଉଁ ରହିଛି ଗଛ ଲତା, ଯେତିକି ଯେଉଁ ଗଛ ଯେଉଁ ରହିଛି, ଆଉ ତାହା କେବେ ଲୋକମାନେ ବଞ୍ଚାଇବା ପାଇଁ ସୁଯୋଗ ଦେବେ, ତାହା ଦେଖିବାକୁ ହିଁ ବାକି ରହିଲା। ଯେହେତୁ ଲୋକମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଅନେକ ଥର ସଚେତନତା କରି କରି ଆସିଛି, ବନ ବିଭାଗ ପକ୍ଷରୁ ଅନେକ ସେମାନେ ଯେଉଁ ନିଆଁ ଆୟତ୍ତ କରିବା ପାଇଁ ସେମାନେ ଲାଗି ରହିଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ ଆଉ ସେମାନଙ୍କୁ ହଇରାଣ ହରକତ କରାଯାଉଅଛି। ସେମାନେ ବୁଲି ବୁଲି ଜଙ୍ଗଲ, ଯେତିକି ଜଙ୍ଗଲ ପୋଡ଼ୁଛି, ସେମାନେ ରାତି ଅଧରେ ମଧ୍ୟ ସେମାନେ ଜଙ୍ଗଲକୁ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଆଉ ଯାଇକି ଯେଉଁ ନିଆଁ ଲିଭାଇବାରେ ସେମାନେ ଯେଉଁ ଲାଗି ରହୁଛନ୍ତି। ବର୍ତ୍ତମାନ ଆମେ ଅନେକ ଆମେ ଚେଷ୍ଟା କରି ଦେଖିଲୁ ନିଆଁ ଲିଭାଇବା ପାଇଁ, କିନ୍ତୁ ତାହା ସମ୍ଭବ ହେଇପାରୁନାହିଁ, ଯେହେତୁ ଅନେକ ଜାଗାରେ ନିଆଁ ମଧ୍ୟ ଲାଗିଯାଉଛି। ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ଏଇଭଳି ଆପଣମାନେ କରନ୍ତୁ ନାହିଁ, ନିଆଁ ଲଗାନ୍ତୁ ନାହିଁ ଆଉ ଆପଣମାନେ ଜଙ୍ଗଲକୁ ବଞ୍ଚାନ୍ତୁ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଯେହେତୁ ଏ ଜଙ୍ଗଲ ଦ୍ୱାରା ଆମେ ଉତ୍ତମ ଆମେ ପାଇପାରୁଛୁ, ଯେଉଁଟାକି ଅମ୍ଳଜାନ ଆମେ ଯେଉଁ ପାଇପାରୁଛୁ। ଏ ଅମ୍ଳଜାନ ପାଇବା ଦ୍ୱାରା ଆମେ ବଞ୍ଚିତ ହେଉଛୁ। ତେଣୁ ଆପଣମାନଙ୍କୁ ପୁନର୍ବାର ମୁଁ ଅନୁରୋଧ କରୁଛି, ଏଇଭଳି ଆପଣମାନେ ଜଙ୍ଗଲକୁ ଆପଣ ଜଙ୍ଗଲକୁ ପୋଡ଼ାନ୍ତୁ ନାହିଁ। ଜଙ୍ଗଲ ଉପରେ ଆପଣମାନେ ସୁରକ୍ଷା ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଅଛି। ନମସ୍କାର।